অলরেডি সে মো স্বামী হয়ে সারিছন্তি তাଙ୍କ ନାଁରେ ମୁଁ ସଖା ସିନ୍ଦୁର ପିନ୍ଧି ସାରିଛି ସେ ଗୋଟେ ଜାରଜ ଏ କଥା ତ ମନେ ରଖିବା ଦରକାର। କଣ ହେଇଗଲା ସେଇଠୁ ସେ ଜାରଜ ତ କଣ ହେଇଗଲା ଜାରଜ କଣ ମଣିଷ ନୁହଁ ପଙ୍କରୁ ପଦ୍ମ ଜନ୍ମ ନିଏ ଭାଇ ସେଠି ଦୋଷ କାହାର ପଙ୍କର ନା ପଦ୍ମର ମାଟି ଉପରେ ଜନ୍ମ ହେଇଥିବା ଶିଶୁର ଜନ୍ମଜାତକ ସେ କଣ ନିଜେ ତିଆରି କରିଥାଏ ଆଉ ଅପରାଧ କଥା ଯଦି ଆମେ କହିବା ଆଙ୍କୁ ସୃଷ୍ଟି କରିଥିବା ମଣିଷଟା ବରଂ ସିଏ ହଉଛି ଅପରାଧୀ ସେଥିରେ ଆଙ୍କର ଦୋଷ କଣ ତୋର ଅନେକ ତ ଅଯଥା ଯୁକ୍ତିକୁ ମୁଁ ସମର୍ଥନ କରି ଆସିଛି ହେଲେ ଆଉ ନୁହେଁ। ଅଯଥା ଯୁକ୍ତି ମୁଁ କିଛି କରୁନି ବାବା ବରଂ ତମେ ବଂଶ ପରମ୍ପରା ଆଭିଜାତି ବୁଝାବୁଝି ଧରି ମୋ ସ୍ୱାମୀକୁ ଏଠି ନିର୍ଯାତନା ଦଉଛ ଆମେ ତ ଭାଷଣ ଶୁଣିବା ଏଠି ଛିଡ଼ା ହେଇନୁ। ତାହେଲେ ଗୋଟାଏ କଥା ମତେ ବୁଝେଇ ଦିଅ ଭାଇ ମହାଭାରତର ଅନ୍ୟତମ ନାୟକ କର୍ଣ୍ଣ ସିଏ କଣ ଜାରଜ ନଥିଲେ ଅବିବାହିତ ବୟସରେ କର୍ଣ୍ଣକୁ ଜନ୍ମ ଦେଇଥିବା କୁନ୍ତି ଚରିତ୍ରକୁ ଆମ ସଂସ୍କୃତି କଣ ପଞ୍ଚସତୀର ସମ୍ମାନ ଦେଇନି ଯଦି ସେ ଯୁଗରୁ ଏମିତିଆ କଥା ଆଜି ପର୍ଯ୍ୟନ୍ତ ଆମ ପାଇଁ ଉଦାହରଣ ରହି ଆସିଛି ତାହେଲେ ମୋ ସ୍ୱାମୀକୁ ଜାରଜ ବୋଲି କହି ତାଙ୍କୁ ପରିତ୍ୟାଗ କରିବା ପାଇଁ ମତେ କୁହାଯିବ